हेलो फ्रेंड्स, गुड मॉर्निंग। मुँ सीपु आपण मानक स्वागत करुच्ची मोर यूट्यूब चैनल सीपु क्रिएशन। पंडा साइन एसपी किणवार आज मसे ही गला, तो 25 जनवरी 2019 किणी थी और आज हूँ 25 फेब्रुआरी 2019। तो मुझे कही कि तार आज रिव्यू कर देखी तार माइलेज मत के फिल हो गाड़ी चलने 5 गियर फैसिलिटी आपण लॉन्ग ड्राइव रे आपको जना पड़ोनी भी गाड़ी चलाउंटे बेस्ट ऑप्शन होजी होंडा साइन एसपी। तो चलतु आज तार किसी रिव्यू करवा भिडे। देखि पारथबे ब्लू कलर रो होंडा साइन एसपी अपन को सामने रे लुक 2018 एडिशन लुक जबरदस्त अछि। स्टार्ट करिबा सामना रो फायर बॉडी 3D ग्राफिक्स सहित साइड ट्यूनिंग नॉर्मल इंडिकेटर पे बॉल बढ़िया हैंडल उपरे होंडार लोगो स्मूथ धरिया को राइट साइड रे सेल्फ स्टार्ट लेफ्ट राइट रो ट्यूनिंग ट्यूनिंग सहित हॉर्न ता तले चोक रो भी दीजिए आईटी हेड अप डाउन रो आउ साइड रे पास रो सुई दीजिए। फ्रंट रे देखा गले गोटे एनालॉग स्पीडोमीटर सहित डिजिटल देजे जोटी ऊपर टाइम इंडिकेट करुचे मझेरे फ्यूल रो आउ तले केते किलोमीटर ट्रिप होइचे आउ एटा चेंज होता है चेंज करिया पई ए बटनटा देइचे ए बटनटा थोड़े देखिले टोटल केते किलोमीटर रनिंग होइचे से देखैबो। ऊपर देखाय गले लेफ्ट राइट रो ट्यूनिंग ता तले को हेड लैंप रो लाइट आउटर न्यूट्रल रो एटी 3D ग्राफिक्स रे साइन एसपी लिखाई जी दि साइड रे अपन पाई परिवे सीबी 125 रो लोगो इंजन रो दि साइड रे होंडा रो लोगो सीट देखे गले लंबा सीट आउ बैक हैंडल में रबर रो दीजी पछ लुक देखे गले एटी
ଅନର ଲୋଗୋ ରାଇଟ୍ ଲେଫ୍ଟର ଟ୍ୟୁନିଂ ଏଲ୍ଇଡି ନୁହଁ ନର୍ମାଲ ବଲ୍ର ପଛ ଲୁକ୍ ଦେଖିବାକୁ ଗଲେ ଅଛି ଜବରଦସ୍ତ ଟେଷ୍ଟ ଦେଖିବାକୁ ଗଲେ ଭଲ ମୋଟା ରବର୍ର ଦେଇଛି ସନ୍ଧ୍ୟାବେଳେ ରଖିବା ପାଇଁ ଗିଅର ଫାଇଭ ଗିଅରର ଏଇଟା ଆଗରେ ଏକ ପଛକୁ ଚାରି ଏନ୍ଏସ୍ପିର ସିଟ୍ କାପାସିଟି ମିନିମମ୍ ହୋଇଛି 170 kg ଫୁଏଲ୍ ଟ୍ୟାଙ୍କ କାପାସିଟି ହେଉଛି 10.5 liter ଯେତେବେଳେ ମୁଁ ଫାଷ୍ଟ ଭରିଲି ଶୋରୁମ୍ରୁ ମୋତେ କେତେ ଦେଇଥିଲେ କହିପାରିବୁନି ମୋତେ କିନ୍ତୁ କହିଲେ 1.5 liter ଦେଇଛୁ କିନ୍ତୁ ଭରିଲା ବେଳକୁ 11.85 liter ଧରିଲା ଫୁଲ୍ ଟ୍ୟାଙ୍କ କରିଥିଲି ଯେତେବେଳେ ତ ଭଲ କଥା ଆଉ କିଲୋମିଟର ଦେଖିବାକୁ ଗଲେ ବର୍ତ୍ତମାନ 521 kilometer ଏବେ ଟୋଟାଲ ରନିଂ କରିଛି ଟ୍ରିପ୍ରେ ଦେଖିବାକୁ ଗଲେ 521 kilometer ଚାରି ଆଉ ବର୍ତ୍ତମାନ 2 ଫୁଏଲ୍ ଇଣ୍ଡିକେଟର ବାକି ଅଛି 521 ହେଇଗଲାଣି ମୋତେ ଲାଗୁଛି ଆଉ 550 ତକ ଯିବ ତ ଏଭରେଜ ଦେଖିବାକୁ ଗଲେ 55-60 kilometer ତକ ମୋ ଅନ୍ଦାଜରେ ଦେଉଛି ତ ମୋ ହିସାବରେ ସୁପର ଟାୟାର ଦେଖିବାକୁ ଗଲେ ଟ୍ୟୁବଲେସ୍ ଟାୟାର ଆଉ ଟିଭିଏସ୍ର ପାଖି ଆଗ ଆଉ ପଛ ଚକା ସମାନ ଟାୟାର ସାଇଜ୍ ଅଛି 80x118mx47p ସାଇନ୍ ଏସ୍ପି 125 ଓଲ୍ଡ ମଡ଼େଲ ବାପାଙ୍କର ପସନ୍ଦ ଥିଲା ଶୋରୁମ୍ରେ ଯେବେ ନୂଆ ମଡ଼େଲ ଗାଡ଼ି ଆସିଲା ତ ଫାଷ୍ଟ ଫାଷ୍ଟ ତ ବାପାକୁ ରାଜି ହେଉନଥିଲେ କିନ୍ତୁ ପଛକୁ ରାଜି ହେଲେ ନେବା ପାଇଁ ବହୁତ ଜଣ କହିଲେ ଆର ଚେନ୍ସ ପକେଟରେ ପ୍ରୋବ୍ଲେମ୍ ଅଛି ନେଇନି ବୋଲିକି କିନ୍ତୁ ଯାହା ହୁଣ୍ଡା ବାଲା ନ୍ୟୁ ବାଇକ୍ରେ ଏ ପ୍ରୋବ୍ଲେମ୍କୁ ଦୂର କରିଦେଇଛି ଚେନ୍ସ ପକେଟରେ କିଛି ପ୍ରୋବ୍ଲେମ୍ ଆସୁନି ଗିଅର ଏବେ 5 gear ସ୍ମୁଥ ରାଇଡ଼ିଂ ଇଞ୍ଜିନ୍ରେ ସ୍ମୁଥନେସ୍ ଅଛି ଏବେ ଆଉ ଫାଷ୍ଟ ସର୍ଭିସ୍ ପରେ ଜଣା ପଡ଼ିବ ଏବେ ତ ଫାଷ୍ଟ ସର୍ଭିସ୍ ପାଇଁ ନେଇନି ଫାଷ୍ଟ ସର୍ଭିସର ସାୟଦ ଭାରତ ହୁଣ୍ଡା ନେବାର ଅଛି ଦି ମଙ୍ଗଳା ମନ୍ଦିର ଗୁମାଟ୍ରା ମୋବାଇଲ ନମ୍ବର ଏଠି ଦିଆଯାଉଛି ଆପଣ କଣ୍ଟାକ୍ଟ କରିପାରିବେ ମୋ ପଥରେ ମୋ ପାଇଁ ପରଫେକ୍ଟ ଅଛି ଡ୍ରାଇଭ୍ ସ୍ମୁଥ ଅଛି ସାଇଲେନ୍ସର ତାକୁ ଦେଖିପାରୁଥିବେ ମୁଁ ଏବେ ତ ପ୍ଲାଷ୍ଟିକ ବି ବାହାରିନି ଆର ଆଉ ବ୍ଲାକ୍ କଲର୍ର ଇଞ୍ଜିନ୍ଟା ବୋଲେ ଷ୍ଟେନ୍ଲେସ୍ ଷ୍ଟିଲ୍ର ଗୋଟେ କୁଟିଂ ଦେଇଛି ମନରେ ଗୋଟେ ପ୍ରଶ୍ନ ଆସେ କି ଅଧିକାଂଶ ଲୋକ ପଚାରିଛନ୍ତି କି ଆମେ 5 gear କାହିଁକି ନେବା ବାଇକ୍ 4 gear କାହିଁକି ନୁହଁ କ'ଣ ଏମିତି ହୁଣ୍ଡା ସାଇନ୍ ଏସ୍ପି ନ୍ୟୁ ମଡ଼େଲ ଫିଚର୍ସ ଅଛି 5 gear କି ଆମେ 5 gear ବାଇକ୍ ହିଁ ନେବା ତାର ଫିଚର୍ସ ବତେଇ ଦେଉଛି ଏ 5 gear କ'ଣ ହୁଏ ନା ବାଇକ୍ର ମାଇଲେଜ୍ ବଢ଼ିଯାଏ ଆଉ ତା ସହିତ ପିକଅପ୍ ଆର ବଢ଼ିଯିବ ଆଉ ନର୍ମାଲ ବାଇକ୍ରେ କ'ଣ ହେବ ଆପଣ ଯେଉଁ 2 number ବାଇକ୍ରେ ଗିଅର ପକେଇକି 2 number ଗିଅରରେ ହମ୍ପସ ପାର କରିବେ ତ ଆପଣ ଗିଅର ଚେଞ୍ଜ କରିବେ ପୁଣି ତାକୁ 2 ଆଣିବେ କିନ୍ତୁ ଏଇଥିରେ 3 number ଗିଅର ବି ଆରାମସେ ସ୍ମୁଥରେ ବି ବାଇକ୍ଟା ରନ୍ କରିବ ଯଦି ଆପଣ ବାଇକ୍ ନେବାକୁ ଚାହୁଁଛନ୍ତି ତ ମୁଁ ରିକମେଣ୍ଡ କରିବି ହଣ୍ଡା ସାଇନ୍ ଏସ୍ପି ନ୍ୟୁ ମଡ଼େଲ 5 gear ବାଲା ଏଇ ବାଇକ୍ ଆପଣ ନିଅନ୍ତୁ ଆପଣ ବାଇକ୍ ନେଲା ବେଳେ ହିଁ ଜାଣିପାରିବେ ବାଇକ୍ରେ କେତେ ସ୍ମୁଥନେସ୍ ଅଛି ବସିବା ପାଇଁ କମ୍ଫର୍ଟେବୁଲ ଡ୍ରାଇଭ ଲଙ୍ଗ ଡ୍ରାଇଭ୍ ପାଇଁ ବହୁତ ସୁଇଟ ଚଏସ୍ ତ ନିଜ ନିଜର ଥାଏ ଆପଣ ଦେଖିଦିଅନ୍ତୁ ଆପଣ କ'ଣ ନେବାକୁ ଚାହୁଁଛନ୍ତି ସୋ ଫ୍ରେଣ୍ଡସ୍ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ ସାଙ୍ଗମାନଙ୍କ ସହିତ ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଆଣୁଦେବି